ସ୍ୱପ୍ନ ଦେଖିଲି ଆମ ବାପା ବିଦେଶରୁ ଫେରି ଆସିଛି ବୋଲି। ହଁ ଚାଲ ନା ଘର ଭିତରକୁ। ମନୋଜ ଭାଇ, ତମେ କଣ ସତରେ ସ୍ୱପ୍ନ ଦେଖିଲ? ଆମ ବାପା ବିଦେଶରୁ ଫେରି ଆସିଛି ମାନେ ତୋର ନା ଗୋଟେ ସ୍ୱପ୍ନ ପାଇଆଟ ସେ ମଧ୍ୟ ସ୍ୱପ୍ନ ଦିପା ଅରେ ଚାଲ ମୋ ସହିତ ଖେଳିବାକୁ। ମନୋଜ ଭାଇ, ମୋ ପାଖରେ ଦିଟି ଅପସନ ଅଛି। ମୋ ସହିତ ଆସିବ ନା ତୁ ଖାଲି ସ୍ୱପ୍ନ ଦେଖିବୁ? ବଡ଼ ଭାଇ କଣ ଚୁକ୍ତି କର କରନ୍ତେ? ବଡ଼ ଭାଇ ପରା ତୋ ପାଇଁ ମୋ ପାଇଁ এই সাক্ষাৎ ভগবান। বড় ভাই কোনটি করা ঠিক নয়। তোকে মতে উপদেশ শিখাউଛୁ যেতে ହେଲେଣି ମୁଁ ମୋର ଭଉଣୀ ଆଉ ମୁଁ ତୋର ଭାଇ। କାହିଁକି ନା ସେ ବଡ ଭାଇ ହେଇଥାଇପାରେ କିନ୍ତୁ ମହତ ବାଳିକା। ମାନିଲି ତ କଥା ଶୁଣୁ। ମୁଁ ଆଗରୁ ବାହାର ପଡୁଛି ବିକେ ଦଳପତ୍ର ସିନା ଅଲଗା ହେଇଥାଇପାରେ। ପୁଣି ଚାଲ ତ ଗୋଟିଏ ଆଉ ଗୋଟିଏ ଗଛରେ ତିନୋଟି ଡାଳ ଥାଇ ଝୁଳ ଦେଖାଗଲେ ଭାଙ୍ଗି ପଡ଼ିବ କାହିଁକି? ଠିକ ଅଛି ଦେଖି ମୁଁ ଏ ଘର ଛାଡ଼ି ସହରକୁ ଚାଲିଯିବି। ବାପା ଆସିଲେ କହିବନି ଯା ସହରକୁ ଯାଉଛି ବୋଲି। ତୁ ମତେ କହିବୁ ବିକି ଯା ଯା। मनोज भाई को पैकी जाइए मनोज तो जाओ मोर किंतु मारे लोग चाहिए तुम्हें वाले चली गए मोर की चॉइस नहीं मोर भी देखी नहीं ओ पैसा कोड़े जो आसु जीवो
ଭୂଖଣ୍ଡ ପାଉନି ଯେତେବେଳେ ମୋ ପୁଅ ମୋ ଝିଅ ମଣିଷଟାକୁ କହୁଛନ୍ତି ଆମେ ତାଙ୍କୁ ମଣିଷ କରିବା ବାପା ମାର କର୍ତ୍ତବ୍ୟ ନହରିଲା ଆଉ ଏତେବେଳେ ଯାଏ ଜଞ୍ଜଳ କରି ତାଙ୍କର ଟେକା ନାହିଁ ଶୀଘ୍ର କମିଲା চলিলা ସେମାନେ ଆସନ୍ତୁ ତମେ ଦୁଇ ଜଣ ତମ ବୁଢା ଭାଇ ମନୋଜ ଗଲା କୁଆଡେ ଗଲା କୁଆଡେ ତମେ ମତେ ଲାଗିଛ ନା ରାଗ ବିଷୟରେ ବୋଧେ ରୋଷି ଯାଇଥିବ ଦେଖ ତମ ପାଇଁ କଣ ନେଇକିନା ଆସିଛେ ବାପା ମୋ ପାଇଁ କଣ ନେଇକି ଆସିଛ ମତେ ଦିଅ ମୁଁ ରଖିବି ହେଲେ ମନୋଜ ଭାଇ ଆଉ ଦେଖେ ଭାଇ କଥା କଟାକଟିରେ ଲାଗି ଯାଇ ମନୋଜ ଭାଇ ପଳେଇ ଗଲା ହଁ ବାପା ମନୋଜ ଭାଇ ପଳେଇ ଗଲା ସିଏ ପୁରା ତ ବଡ ନାହିଁ ଭଲ ନାହିଁ କଣ ଯୁକ୍ତି ତରକ କରନ୍ତି ଫଳ ପାଇଁ ଆଉ ନିଜ ପାଇଁ ତମ ଦୁଇ ଜଣଙ୍କ ପାଇଁ ହଉଛି ସେ ହଉଛି ବାପା ସେବା ଆଉ ସମସ୍ତଙ୍କ ପାଇଁ ମୁଁ ହଉଛି ଏ ଘରର ମୁରବୀ ହଁ ବଡ ଲୋକକୁ ତେବେ କଣା ଦେବା କରିବା ଠିକ ନୁହଁ କି ହଁ ବୁଝିଲୁ ଆରେ ତାର ମା ନାହିଁ ବୋଲି ଆମେ ତାକୁ ବଡ ପାଖରେ ଦେଖିବା ନୂଆ ପାପ ହଁ ମତେ କିଛି ବୁଝେଇବା ଦରକାର ନାହିଁ ମୋ ସବୁ ବୁଝି ସାରିଲିଣି ମୋ ସେଟା ଛୋଟ ହେଇକି ରହିବ ତମେ ମତେ ବୁଝେଇବ ମୋ ଚାଲି ମତେ ଆସୁଛି ମୋ ଆମର ଏ ପୁଅ କଣ କହିକି ଗଲା ସେ ଭଗବାନ କରନ୍ତୁ ଭଗବାନ ନ କରନ୍ତୁ ବାଟକୁ ନେବାକୁ ଭଗବାନ କରନ୍ତୁ ଭଲ ବାଟକୁ ନେବାକୁ ସେମାନେ ଯେମିତି ଭଲ ମଣିଷଟି ହେବେ ନହେଲା ଚାଲ ଘର ଭିତରକୁ ଚାଲ କଣ କରୁଛ ନାଇଁ ଲିଜା ଆରେ ତୋ ପାଇଁ ନା କାମ ଫୁଲ ଘରର ପାଉଁଜି ତାପରେ ଡ୍ରେସ୍ ତାପରେ ଅନ୍ୟ ଅନ୍ୟ ଜିନିଷ ନେଇକିନା ଆଣିସିଲି ମା ଚାଲ ମା ଘର ଭିତରକୁ ଚାଲ ମୁଁ ତୋତେ ସବୁ ଦେଖେଇବି ହଁ ମା ହେଲା କଣ ପାଇଁ ଛିଡାଇ ରହିଲ ଚାଲ ଆରେ ମନୋଜ ପୁଣି ଗଲା କୁଆଡେ କରିବାକୁ ପଡିବ